ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ଆପଣମାନେ ଭାବୁଥିବେ, ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଲୁ? ଯେହେତୁ ଅଷ୍ଟମୀ ଥିଲା, ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ବାବା ସହିତ ବାହାରି ଗଲୁ ସପିଂରେ। ଆସି ଆମେ ଫାଇନାଲି ପହଞ୍ଚିଗଲୁ ସପିଂ ମଲ୍ରେ। ଦେଖନ୍ତୁ, କୌଶିକ କେତେ ହାପି ଅଛି। ଆଉ କୌଶିକର ଗୋଟିଏ କାମ ହେଲା, ସେ କେବଳ ବଗିଚାରୁ ଫୁଲ ତୋଳିବ, ଆଉ କିଛି ବି ତାର କାମ ନଥାଏ। ଯେତେବେଳେ ଯୁଆଡ଼େ ଯାଏ, ଯେଉଁଠି ଫୁଲ ଗଛ ଦେଖିବ, ଫୁଲ ତୋଳିବ। ତାପରେ ଆମେ ଆସି ପହଞ୍ଚିଗଲୁ ସପିଂ ମଲ୍ରେ। ଦେଖନ୍ତୁ କୌଶିକର ଦୃଷ୍ଟାମି, ଫୁଲ ତୋଳାରେ ବ୍ୟସ୍ତ। ମୁଁ ବି ଏପଟେ ବ୍ୟସ୍ତ ମୋ ଝିଅ ପାଇଁ ଲୁଗା କିଣିବାରେ। ଯେହେତୁ ଅଷ୍ଟମୀ ଥିଲା, ଘରର ବଡ଼ ଝିଅ। ଏପଟେ ଡ୍ରେସ୍ ଟ୍ରାଏ କରିବୁ କାହା ଉପରେ। ଦେଖନ୍ତୁ, କୌଶିକ ବାବା ପିନ୍ଧିକି ଡ୍ରେସ୍ ଟ୍ରାଏଲ୍ କରୁଛି। ଫାଇନାଲି ଆମେ ଡ୍ରେସ୍ କିଣି ବାହାରିଲୁ ମୋ ଝିଅକୁ ପଢ଼ୁଆଁ କରିବା ପାଇଁ ପ୍ରଥମାଷ୍ଟମୀରେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍। ଆପଣମାନେ ଆଗକୁ ଜାଣିବେ ମୁଁ କେଉଁ ଡ୍ରେସ୍ଟି ମୋ ଝିଅ ପାଇଁ ବାଛିଛି। ଫାଇନାଲି ଆସି ପହଞ୍ଚିଗଲୁ। ଦେଖନ୍ତୁ, ଝିଅକୁ ମୋ ଡ୍ରେସ୍ଟି ମାନୁଛି କି ନାହିଁ। ଏପଟେ ଟିକେ ଫଟୋ ଫଟୋ ଉଠାଇ, ଖାଇ ପିଇ ଦେଇ ବାହାରି ପଡ଼ିଲୁ ପୁଣି ବୁଲିବା ପାଇଁ। ଆମେ ବୁଲିବାକୁ ଯାଉଥିଲୁ ବାଙ୍ଗଲୋରର ଓମକାରେଶ୍ୱର ମନ୍ଦିରକୁ। ଫାଇନାଲି ଆମେ ଆସି ସେଠାରେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ତ ବାହାନା ଦରକାର ଟିକେ ବୁଲିବା ପାଇଁ। ଏ ଭାଇ ଭଉଣୀ ବହୁତ ଖୁସି, କିନ୍ତୁ ଦୁଇ ଜଣ 5 ମିନିଟ୍ ପରେ ଝଗଡ଼ାଟା ନିହାତି। ଦେଖନ୍ତୁ, ମନ୍ଦିରଟି କେମିତି ହେଇଛି। ଆମେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ଭିତରେ ଭିତରେ ମୋବାଇଲରେ ଆଲାଉ ନଥିଲା, ବାକି ଆମେ ବାହାରେ କିଛି ଭିଡ଼ିଓ କରୁଛୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ବହୁତ ପୁରୁଣା ମନ୍ଦିର, କିନ୍ତୁ ବହୁତ ସୁନ୍ଦର ତାର ଭ୍ୟୁଜ୍ ଥିଲା। ଦେଖନ୍ତୁ, ମନ୍ଦିରଟି ପୁରା ପାହାଡ଼ ଉପରେ। ଦେଖନ୍ତୁ, କେମିତି ପାହାଡ଼ ଉପରୁ ମନ୍ଦିରଟି, କେମିତି ବିଲ୍ଡିଂ ଗୁଡ଼ାକ ବହୁତ ଛୋଟ ଛୋଟ ଲାଗୁଛି। ଦେଖନ୍ତୁ, ପୁରା ପାହାଡ଼ର ଉପରେ ଚଢ଼ିବା ବେଳେ ଆମକୁ ତ ବହୁତ କଷ୍ଟ ହେଇଥିଲା ସେ ମନ୍ଦିରକୁ। ଆମେ ଦୁଇ ଯା ବି ବହୁତ ହାପି ଥିଲୁ। ଯୁଆଡ଼େ ଯାଉଛୁ, ଦୁଇ ଜଣ ହାତ ଧରା ଧରି ହେଇକି ଯାଉଛୁ। ସେପଟେ ସିଏ ଭାଇ ଭଉଣୀ ଆଉ ଆମେ ଏପଟେ ଦୁଇ ଯା। ବହୁତ ହାପି ଥିଲୁ ଆଜି। ମାନେ ଫୁଲ୍ ଫ୍ୟାମିଲି ସହିତ ବୁଲିବାର ମଜା କିଛି ଅଲଗା ଥାଏ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ବାହାରକୁ ଆସି ଫଟୋ ନ ଉଠାଇବୁ, ସେଇଟା ତ କେବେ ବି ହେଇପାରିବନି। ଦେଖନ୍ତୁ, ଆମେ ଫଟୋ ବି କିଛି ଟିକେ ଉଠାଇଦେଲୁ। ତାପରେ ଦେଖନ୍ତୁ ସେ ମନ୍ଦିରର ସନ୍ଧ୍ୟାବେଳର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି ମନ୍ଦିରଟି ସନ୍ଧ୍ୟାବେଳେ। ଦେଖନ୍ତୁ। ସେ ମନ୍ଦିର ବୁଲାବୁଲି ସାରି ପୁଣି ଆଉ ଆମେ ବାହାରି ପଡ଼ିଲୁ ଆଉ ଏକ ମନ୍ଦିର ଦେଖିବା ପାଇଁ। ମନ୍ଦିରଟିର ନାଁ ହେଲା ରାଜରାଜେଶ୍ୱରୀ ମନ୍ଦିର। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର। ମନ୍ଦିରର କାମ ବାକି ଚାଲିଥିଲା। ଏପଟେ ଛୁଆମାନେ ହାତୀକୁ ଦେଖି ବହୁତ ଖୁସି। ଯେହେତୁ ସେ ମନ୍ଦିର ଭିତରକୁ ବିଲକୁଲ ମୋବାଇଲ ଆଲାଉ ନଥିଲା, ଆମେ ମୋବାଇଲ ନେଇ ଭିତରେ କିଛି ବି ସୁଟ୍ କରିପାରିନୁ। ସେଠି ମନ୍ଦିର ବୁଲାବୁଲି ସାରି ପୁଣି ଆମେ ବାହାରି ପଡ଼ିଲୁ ଇସ୍କନ ମନ୍ଦିର ଅଭିମୁଖେ। ଦେଖନ୍ତୁ, ଆମେ ଇସ୍କନ ମନ୍ଦିର କେମିତି, କୌଶିକ ପୁରା ଖୁସି ଅଛି। ଯେହେତୁ ଆମେ କ୍ଲୋଜିଂ ଟାଇମ୍ରେ ଯାଇକି ପହଞ୍ଚିଲୁ, ମୁଁ ଆଉ ଭିତରେ ଭିଡ଼ିଓ ସୁଟ୍ କରିପାରିନି। ଜଲ୍ଦି ଜଲ୍ଦିରେ ଯାଇକି ପଳେଇ ଆସିଲୁ। ମୁଁ ଆଉ ଦିନେ ନିହାତି ଆପଣଙ୍କୁ ଇସ୍କନ ମନ୍ଦିର ଭିତରେ ଭିଡ଼ିଓ ସୁଟ୍ କରିକି ପକେଇବି। ଯାହା ଯେତିକି ଟିକେ ଭିଡ଼ିଓ କରିଥିଲୁ, ଦେଖନ୍ତୁ। ଆମେ ପୁରା ବୁଲା ତାପରେ ମନ୍ଦିର ବୁଲାବୁଲି ସାରି, କିଛି ଫଟୋ ଉଠାଇ ଆମେ ଖୁସି ମନରେ ସମସ୍ତେ ଘରକୁ ଫେରିଲୁ। ରହିଲି ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ନିହାତି ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।